ସୁଧ ଟଙ୍କା ଦେଇ ନ ପାରିବାରୁ ସଶସ୍ତ୍ର ଆକ୍ରମଣ। 2 ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଅଭାବ ଓ ଆବଶ୍ୟକତାର ସମାଧାନ ହେଉଛି ସୁଧ କାରବାର। ଏହି କାରବାର ଦେବା ନେବାର ସଠିକ୍ ସମୟ ଭିତରେ ନ ହୋଇପାରିଲେ ମତାନ୍ତର ଓ ମନାନ୍ତର ହୋଇଥାଏ। ମାତ୍ର ଏଭଳି ଏକ ଭୟଙ୍କର ପରିସ୍ଥିତି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ତିର୍ତ୍ତୋଲ ଥାନା ଅଧୀନ ଜଗନ୍ନାଥପୁର ପଞ୍ଚାୟତର କୋକିପଦା ଗ୍ରାମରେ। ସୁଧ କାରବାରରେ 2 ପରିବାର ମଧ୍ୟରେ ସଂଘର୍ଷ ହଣାକଟାରେ 2 ଜଣ ଗୁରୁତର ହୋଇଛନ୍ତି। ଏମାନଙ୍କୁ ପ୍ରଥମେ ମଣିଜଙ୍ଗା ମେଡିକାଲରୁ ଭର୍ତ୍ତି କରାଯାଇଥିଲା। ଏନେଇ ପୋଲିସର ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ ହୋଇଛି। ଖବର ଅନୁସାରେ କୋକିପଦା ଗ୍ରାମର ପାର୍ବତୀ ମହାନ୍ତିଙ୍କଠାରୁ ସୁଧିଆ ଆକାରରେ 30,000 ଟଙ୍କା ଆଣିଥିଲେ ଏହି ଗ୍ରାମର ପ୍ରତିମା ମହାନ୍ତି। ସୁଧ ବାବଦରେ କିଛି ଟଙ୍କା ଦେଇଛନ୍ତି ଓ ଆହୁରି ଦେବା ପାଇଁ କହିଥିଲେ। ପ୍ରତିମା ମହାନ୍ତି ନ ଦେଇ ପାରିବାରୁ ପାର୍ବତୀ ମହାନ୍ତି ଓ ତାଙ୍କ ପୁଅ ସଞ୍ଜୟ ମହାନ୍ତି ଶାବଳ କଟୁରୀ ଆଦି ମାରଣାସ୍ତ୍ରରେ ପ୍ରତିମା ମହାନ୍ତି ଓ ତାଙ୍କ ଭାଇ ଧୀରେନ୍ଦ୍ର ମହାନ୍ତିଙ୍କୁ ଆକ୍ରମଣ କରିବାରୁ ସେମାନଙ୍କ ମୁଣ୍ଡ ଫାଟି ଦେହରେ ଗଭୀର ଆଘାତ ଲାଗିଛି। ଆହତଙ୍କୁ ପ୍ରଥମେ ମଣିଜଙ୍ଗା ଓ ପରେ ଜଗତସିଂହପୁର ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଅବସ୍ଥା ଅଧିକ ଖରାପ ହେବାରୁ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏଥିନେଇ ତିର୍ତ୍ତୋଲ ପୋଲିସକୁ ଉଭୟ ପକ୍ଷ ଅଭିଯୋଗ କରିଛନ୍ତି। ପୋଲିସ ପ୍ରଥମେ ସେମାନଙ୍କୁ ମେଡିକାଲ ପଠାଇ ତଦନ୍ତ କାର୍ଯ୍ୟ ଜାରି ରଖିଛି। ଜଗତସିଂହପୁରରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, ଏପି ନ୍ୟୁଜ୍। तो